सब्सक्राइब करन्तु ओडिया ऑनलाइन चैनल को बेल आइकन को मध्य क्लिक करन्तु जहाँ फल आमर प्रत्येक वीडियो सर्वप्रथम पाई परिबे। हरिओम फ्रेंड्स, ओडिया ऑनलाइन चैनल रे आपनन को स्वागत। शुभ सकाळ। तो आज आम आपन को आपनकर दैनिक राशिफल कहवाकू जाऊँ। यही जो राशिफल आम आपको कहवाक जाऊँ यह ग्रह मान साधारण गणना जहाँ ज्योतिषशास्त्र में ग्रह मान गोचर नाम जना जाए यह मुख्यतः चंद्रदेव गोचर उपर आधारित अटे। तो आज आम आपको मेष ठार आरंभ कर मीन राशि पर्यंत विस्तार पूर्वक आज राशिफल कहवाक जाऊँ। आज 3 अप्रैल 2020 दिन शुक्रवार चैत्रमास शुक्लपक्ष मीन 21 दिन आज बासंतिक दशहरा उत्सव आज तिथि नक्षत्र दशमी रात्र 12:42 पर्यंत पुष्य नक्षत्र रात्र 7 पर्यंत कर्कट चंद्र दंड 60 अहरत्र सूर्योदय समय 5:42 और सूर्यास्त समय 5:57 आज घात चंद्र नाही। आज बिछा धनु और मीनराशि मानकर घात बार आज शुभ बेला दिवा 7:20 दिवा 8:08 पर्यंत दिवा 10:35 दिवा 1:03 पर्यंत दिवा 2:41 दिवा 4:19 पर्यंत संध्या 5:57 रात्र 7:31 पर्यंत निषिद्ध खाद्य आज कलम्बी और रात्र 12:42 पर सिंहभक्षण निषेध। तो मेष ठार आरंभ कर मीन राशि व्यक्ति कौन कही थाए आज आपणकर राशि कौन कही थाए आज आपणकर ग्रह नक्षत्र और आज आपंक एपरी के उपाय करिबा आवश्यक जहाँफल आज आपणकर दिनटी अत्यंत शुभ सब्यस्त हेबो। एही क्रम रे सबठार प्रथम आसंत जानिबा मेष राशि विषय रे। आज दिनटी आपणक पय उत्तम रहिबो, सबकिछि आपणकर अनुकूल ही रहिबो, मन मुताबक कार्य संपन्न हेबो, भौतिक सुख सुविधा रे वृद्धि हेबो, कोनसी गोटे शुभ समाचार प्राप्त हेबो, कला और संगीत प्रति मन आकर्षित रहिबो, जीवनसाथी संपर्क में मधुरता बढ़िबो, परिवार पय आज आपण समय काटिबे, कोनसी वयस्क व्यक्ति उपदेश आपणक लाभकारी रहिबो, नुआ कार्यर आरंभ पय आज दिनटी बहुत ही शुभ रहिबो, परिवार रो वातावरण सुख शांतिमय रहिबो, बंधु किंबा मित्र आपणक प्रति सहयोग रो हात बढ़ाइबे, मन में प्रसन्नता बजाय रहिबो, अन्य मानकर कथा को आज आपण गंभीरतार सहित शुणिबे, कौनसी सांग किंवा पार्टनर आपंक सरप्राइज दे पारती, लोक मैंने आपंकर ध्यान तड़क टाणी प्रयास करेंगे, प्रत्येक कार्य सठिक समय रे पूर्ण हेबो, आज निजर मनर कथा को कहकर कही पारती, कार्य क्षेत्र में आपड़ सफल रे भाई भी मान सहयोग प्राप्त हेबो। एथिपाई आज दिन की प्रायतः सब दृष्टि भल तेज आज आपण केवल गोटे कथा प्रति ध्यान रखिबार अच्छी कि आज आपण रुक्ष स्वभाव प्रति ध्यान दिंतु, यह आपंकर समस्या को बढ़ाई पारे और आज क्या भी उद्धार दिंतु ना कि नियंतु ना। लव लाइफ क्षेत्र की भल क्यारिययर विषय कथा तो व्यापार क्षेत्र में व्यक्ति आज आपत सामान्य सावधान रुंतु, शीघ्रतार सहित कौन भी नवेश करूँ ना, देनदेणर व्यापार में आज आपको भाग्य साथ देवना एप्रति आपधान रही। विद्यार्थी मान आज अधिक पिश्रम करने को पड़पे, सहित स्वास्थ्य सचेतनतार आवश्यकता रही, पेट कि गला सम्बन्धी रोगर लक्षण देखाईपे, एथपाई आज आप स्वास्थ्य जत्न नियंतु। तो आज दिन टी आप शुभमय करने आज आप क्षीर कि क्षीरजात प्रस्तुत कौन सी भी जिनस कौन सी आवश्यकता थे व्यक्ति को दान करूँ और आज आप कहारी सहित अति जोर से कथ हूँ ना, यह आपण शुभ सब्यस्त हो। वृष राशि विषय जानवा, दैनिक कार्य परिस्थित अनुकूल होगा कारण आपण आश्वस्ति अनुभव करेंगे, गृहस्थ जीवन में समस्या दूर होवार देखिपारे, संपत्ति सम्बन्धी काम कार्य आग को समाधान मिल पारे, आज आपण कौन छंदी हो जा समस्या को समाधान कर प्रयास करपारती, सफलता भी मिलवर पूर्ण जोग बनुच्छी जहाँफल आपण आपणकर विचार को भी बदलवाक पड़पे, यही परिवर्तन आपण शुभ ही रजथा खर्च कम रजर दिनचर्य भी सुधार आने पार्टनर आपण प्रति आकर्षित रे जा विचार करेंगे किंबा एपरी स्थिति बनीपे कि जरा जरूरी होनलाभ हो समस्या दूर हो भाई सह संबंध में दृढ़ता बढ़ पर स्नेह और भल पाइबार वृद्धि हो मित्र किंबा प्रिय पात्र सहित भेट हे जहाँकि समय को आनंदपूर्ण कर तेब आज आपण यही गोटे कथा प्रति सावधान रहिबार अछि। आपण आज कौन निकटतर व्यक्ति को अविश्वास करपारती कि भूल निष्पत्ति नहीं पारती कहार कथा को शुणी क्या खराब भाईपारती कथा कटाकटी बद भाई समस्या देखाईपे एथपाई आज आप वाक्य नियंत्रण रखु और प्रत्येक कार्य को कथा को विवेकपूर्ण निर्णय नियंतु केवल एति ही ध्यान रखिबार अच्छी। लव लाइफ समय भल पार्टनर कि अधिक खर्च करने को पड़पे दाम्पत्य जीवन मधुरतापूर्ण क्यारिययर दृष्टि आज विशेषकर कृषक मान दिन की अत्यंत ही शुभ रुक अधिक अधिक लाभ देखा मिल व्यापारी और चाकरी क्षेत्र में दिन की सामान्य र विद्यार्थी मानक दिन की भल ही रेब स्वास्थ्य दृष्टि अल्प सावधान रही पेट जनित किसी समस्या
ଗ୍ୟାସ୍, ଏସିଡ଼ିଟି ଭଳି ସମସ୍ୟା ଦେଖାଦେଇପାରେ ଓ ଶରୀରରେ ଅଳ୍ପ ଦରଜପଣ ରହିବ। ଏଥିପାଇଁ ଆଜି ଆପଣ ଖାଦ୍ୟପେୟ ଉପରେ ଅଧିକ ସାବଧାନ ରଖନ୍ତୁ ଓ ନିଜର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ହନୁମାନଜୀଙ୍କର ମନ୍ଦିରରେ ତୁଳସୀ ପତ୍ର ଚଢ଼ାନ୍ତୁ ଓ ଆଜି ଆପଣ କାହାରିକୁ ବି ଅପଶବ୍ଦ କୁହନ୍ତୁ ନାହିଁ। ଏହା ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ଏବେ ଆସନ୍ତୁ ମିଥୁନ ରାଶି ବିଷୟରେ ଜାଣିବା। ଗ୍ରହ ଗୋଚର ଆପଣଙ୍କ ପାଇଁ ଅନୁକୂଳ ରହିବ, ଦିନଟି ଲାଭକାରୀ ରହିବ, ଆୟରେ ବୃଦ୍ଧି ହେବ। ଆଜି ଆପଣଙ୍କୁ କୌଣସି ନିଜର ବ୍ୟକ୍ତିଙ୍କଠାରୁ ଖୁସିର ଖବର ଶୁଣିବାକୁ ମିଳିବ। ବ୍ୟାପାର କ୍ଷେତ୍ରରେ ନୂଆ ଦିଗ ପ୍ରାପ୍ତ କରିବେ, ମନରେ ଉଦାରତା ରହିବ। ଅଟକି ରହିଥିବା କାର୍ଯ୍ୟ କୌଣସି ମିତ୍ରଙ୍କ ସହାୟତାରୁ ସମ୍ପନ୍ନ ହେବ। କୌଣସି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ ଲୋକମାନଙ୍କ ସହ ବିଚାର ବିମର୍ଶ କରିବେ, ଏଥିପାଇଁ ଆପଣଙ୍କୁ ଏହାର ସମ୍ପୂର୍ଣ୍ଣ ଲାଭ ଉଠାଇବାକୁ ପଡ଼ିବ। ଦିନଚର୍ଯ୍ୟାରେ କିଛି ପରିବର୍ତ୍ତନ ବି ଆପଣଙ୍କୁ କରିବାକୁ ପଡ଼ିପାରେ। କୌଣସି ପ୍ରକାରର ସମସ୍ୟା ଓ କାମକାର୍ଯ୍ୟର ବୋଝ ବି ଆଜି କମ୍ ହୋଇପାରେ। ସାଙ୍ଗମାନଙ୍କ ସହ ଅଧିକ ସମୟ ବିତିବ। ଘର ପରିବାରରେ କୌଣସି ସମସ୍ୟା ଦୂର କରିବା ପାଇଁ ସମୟ ଦେବେ। ସରକାରୀ କାର୍ଯ୍ୟରେ ସଫଳତା ପ୍ରାପ୍ତ ହେବ। ସମାଜରେ ବି ଆପଣଙ୍କର ମାନ ପ୍ରତିଷ୍ଠା ବଢ଼ିବ। ନୂଆ ବ୍ୟକ୍ତିଙ୍କ ସହିତ ସାକ୍ଷାତ ଓ ମିତ୍ରତା ହେବାର ବି ଯୋଗ ବନୁଅଛି। ବୟସ୍କ ବ୍ୟକ୍ତିଙ୍କର ସାହାଯ୍ୟ ସହଯୋଗ କରିବେ। ଭାବନାତ୍ମକ ରୂପରେ ବି ସମୟ ଭଲ ରହିବ, ସନ୍ତୁଷ୍ଟ ରହିବେ। ତେବେ ଆଜି ଆପଣଙ୍କ ପାଇଁ ଗୋଟିଏ କଥା ପ୍ରତି ସାବଧାନ ରହିବାର ଅଛି କି ଆଜି ଆପଣ ଅନାବଶ୍ୟକ ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖନ୍ତୁ, ବାଦ ବିବାଦ ଭିତରକୁ ଯାଆନ୍ତୁ ନାହିଁ ଓ ନିଜର ବିଚାରକୁ ବ୍ୟକ୍ତ କରିବା ସମୟରେ ନିଜର ଶବ୍ଦ ଉପରେ ଧ୍ୟାନ ଦିଅନ୍ତୁ। ବାକି ପ୍ରତ୍ୟେକଟି କ୍ଷେତ୍ର ଭଲ ହିଁ ରହିବ। ଲଭ୍ ଲାଇଫ୍ ପାଇଁ ଦିନଟି ଭଲ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଯେଉଁମାନେ ବି ପ୍ରପୋଜ୍ କରିବା ପାଇଁ ଇଚ୍ଛା ରଖିଛନ୍ତି ତ ସେମାନଙ୍କ ପାଇଁ ଦିନଟି ଶୁଭ, ଆପଣଙ୍କୁ ସଫଳତା ମିଳିପାରେ। କ୍ୟାରିୟର କ୍ଷେତ୍ର ବିଷୟରେ କଥା ହେବା ତ କାର୍ଯ୍ୟକ୍ଷେତ୍ରରେ ମାନସମ୍ମାନ ବଢ଼ିବ, କାର୍ଯ୍ୟକ୍ଷେତ୍ର ବିସ୍ତାର ହେବାର ଯୋଜନା ପ୍ରସ୍ତୁତ କରିପାରନ୍ତି। ଅଧିକାରୀ ଆପଣଙ୍କର କଥାକୁ ମହତ୍ତ୍ୱ ଦେବେ। ଆର୍ଥିକ ପକ୍ଷ ଦୃଷ୍ଟିରୁ ଆଜିର ଦିନଟି ଆପଣଙ୍କ ପାଇଁ ଅନୁକୂଳ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଦିନଟି ଅତ୍ୟନ୍ତ ଶୁଭ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ, କିନ୍ତୁ ଆପଣଙ୍କର ପିତାଙ୍କ ସ୍ୱାସ୍ଥ୍ୟକୁ ନେଇ ଅଳ୍ପ ଆପଣ ଚିନ୍ତିତ ରହିପାରନ୍ତି। ତ ଆଜି ଆପଣ ନିଜର ସ୍ୱାସ୍ଥ୍ୟ ସହିତ ପିତାଙ୍କର ସ୍ୱାସ୍ଥ୍ୟର ବି ଧ୍ୟାନ ରଖନ୍ତୁ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ଲାଲ ମସୁର ଡାଲିର ଦାନ କରନ୍ତୁ ଓ ତା ସହିତ ଆଜି ଆପଣ କାହାର ବି ମନରେ ଦୁଃଖ ହେଲା ଭଳି ଶବ୍ଦ କୁହନ୍ତୁ ନାହିଁ। ଏହା ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ଏବେ ଆସନ୍ତୁ କର୍କଟ ରାଶି ବିଷୟରେ ଜାଣିବା। ଆପଣଙ୍କର ପ୍ରାୟତଃ ସମସ୍ତ କାର୍ଯ୍ୟ ସଫଳତାର ସହିତ ସମ୍ପନ୍ନ ହେବ। ଆପଣଙ୍କର କାର୍ଯ୍ୟ କରିବାର କୌଶଳ ଲୋକମାନଙ୍କୁ ପ୍ରଭାବିତ କରିବ। କୌଣସି ନୂଆ କାର୍ଯ୍ୟରେ ଆପଣଙ୍କର ରୁଚି ବଢ଼ିପାରେ। ସାଙ୍ଗମାନଙ୍କ ସହ ମିଶି କୌଣସି ଗୋଟିଏ କାର୍ଯ୍ୟ ପାଇଁ ଯୋଜନା ପ୍ରସ୍ତୁତ କରିପାରନ୍ତି ଓ ଏଥିରୁ ଆପଣଙ୍କୁ ବହୁତ କିଛି ନୂଆ ଶିଖିବାକୁ ମିଳିବ। ନିଜର ବୁଦ୍ଧିମତା ଦ୍ୱାରା ଲୋକମାନଙ୍କୁ ପ୍ରଭାବିତ କରିପାରିବେ। ଚାକିରି କ୍ଷେତ୍ରରେ ସହକର୍ମୀଙ୍କଠାରୁ ସହଯୋଗ ପ୍ରାପ୍ତ ହେବ। ଆଗକୁ ବଢ଼ିବାରେ ଉତ୍ସାହ ଦେଖାଦେବ। ଯେଉଁ ବି କାର୍ଯ୍ୟ ଆଜି ହାତକୁ ନେବେ ତ ତାକୁ ଆପଣ ସହଜରେ ହିଁ ସମ୍ପନ୍ନ କରିପାରିବେ। କିଛି ନୂଆ ଦାୟିତ୍ୱ ମିଳିପାରେ। ଲୋକମାନେ ନିଜର ସମସ୍ୟା ଆପଣଙ୍କ ସମ୍ମୁଖରେ ରଖିପାରନ୍ତି ଓ ଲୋକମାନଙ୍କର ସମସ୍ୟା ଦୂର କରି ଆଗକୁ ଆପଣ ହିଁ ଲାଭରେ ରହିବେ। ଆଜି ଆପଣ ବ୍ୟବହାରିକ ରହିବାର ପ୍ରୟାସ କରିବେ। ଜୀବନସାଥୀଙ୍କ ସହ ସମୟ ଭଲରେ କଟିବ। ଅବିବାହିତ ଯୁବକଙ୍କୁ ବିବାହ କିମ୍ବା ପ୍ରେମ ପ୍ରସ୍ତାବ ମିଳିପାରେ। ପରିବାରରେ ବୈଚାରିକ ମତଭେଦ ଦୂର ହେବ। ଆର୍ଥିକ ଦୃଷ୍ଟିରୁ ଲାଭ ହିଁ ଲାଭ ରହିବ। ପରିବାର ମଧ୍ୟରେ ସୁଖଶାନ୍ତିର ମାହୋଲ ରହିବ। ତେବେ ଆଜି ଆପଣଙ୍କ ପାଇଁ ଗୋଟିଏ କଥା ପ୍ରତି ସାବଧାନ ରହିବାର ଅଛି କି ଆଜି ଆପଣ ଅଳ୍ପ ଆଳସ୍ୟପରାୟଣ ହୋଇପାରନ୍ତି। ଏହି କାରଣରୁ ଆପଣ ନିଜର ଆତ୍ମବିଶ୍ୱାସରେ ବି ଅଳ୍ପ ଅଭାବ ଦେଖିପାରିବେ। ତ ଏଥିପାଇଁ ଆଜି ଆପଣ ନିଜର ମନକୁ ସ୍ଥିର ରଖନ୍ତୁ। ପ୍ରତ୍ୟେକ କାର୍ଯ୍ୟକୁ ଦୃଢ଼ ମନୋବଳ ସହିତ କରିବାର ଅଛି। ଏହି ପ୍ରଭାବ କେବଳ ସନ୍ଧ୍ୟା ପର୍ଯ୍ୟନ୍ତ ହିଁ ରହିବ, ପରେ ସବୁକିଛି ସାମାନ୍ୟ ହୋଇଯିବ। କ୍ୟାରିୟର କ୍ଷେତ୍ରରେ ଆଜି ଆପଣଙ୍କର ଅଟକି ରହିଥିବା କୌଣସି କାର୍ଯ୍ୟ ସମ୍ପନ୍ନ ହୋଇପାରେ। ଅଟକି ରହିଥିବା ଧନ ବି ଆପଣଙ୍କ ପାଖକୁ ଫେରିଆସିବ। ବହୁଦିନରୁ ଲାଗି ରହିଥିବା ସମସ୍ୟା ବି ଦୂର ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ଆଜି ମାନସିକ ସମସ୍ୟା ଦେଖାଦେଇପାରେ। ଅଧିକ ଚିନ୍ତିତ ରହିବେ ଓ ପ୍ରତିଟି କ୍ଷେତ୍ରରେ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଅଳ୍ପ ଆଳସ୍ୟ ଓ ଦିନଯାକ ନିଦ ଲାଗିବା ଭଳି ସମସ୍ୟା ଦେଖାଦେଇପାରେ। ଏଥିପାଇଁ ଆପଣ ମଝିରେ କିଛି ସମୟ ବାହାରି କରି ବିଶ୍ରାମ ନିଅନ୍ତୁ ଓ ନିଜର ସ୍ୱାସ୍ଥ୍ୟର ଧ୍ୟାନ ରଖନ୍ତୁ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ଗୋଟିଏ ଲାଲ ରଙ୍ଗର ଗାଈକୁ ରୁଟି ଖାଇବାକୁ ଦିଅନ୍ତୁ ଓ ଆଜି ଆପଣ କୌଣସି ବୟସ୍କ ବ୍ୟକ୍ତିଙ୍କର ଅପମାନ କରନ୍ତୁ ନାହିଁ। ଏହା ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ତ ଏବେ ଆସନ୍ତୁ ସିଂହ ରାଶି ବିଷୟରେ ଜାଣିବା। ଆଜିର ଦିନଟି ଆପଣଙ୍କ ପାଇଁ ମିଳାମିଶାପୂର୍ଣ୍ଣ ରହିବ। ଆଜି ଆପଣ କୌଣସି ଅସମ୍ଭବ ପରି ଲାଗୁଥିବା କାର୍ଯ୍ୟ ସହଜରେ କରିପାରିବେ। ତେବେ ଆଜି ମାନସିକ ଦୃଷ୍ଟିରୁ ସ୍ତର ଉଚ୍ଚନୀଚ ରହିବ, କିନ୍ତୁ ଆଜି ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ନିଶ୍ଚୟ ମିଳିବ। କାହାରିକୁ ଉଦ୍ଧାର ଦେଉଥିବା ଧନ ବି ଆଜି ଆପଣଙ୍କୁ ମିଳିଯିବ। କୌଣସି ସୂତ୍ରରୁ କୌଣସି କ୍ଷେତ୍ରରେ ନୂଆ ସୁଯୋଗ ପ୍ରାପ୍ତ ହେବ। ଆଜିର କୌଣସି କାର୍ଯ୍ୟକାରଣରୁ ଆପଣଙ୍କୁ ପଦୋନ୍ନତି ବି ମିଳିପାରେ ଓ ଯେଉଁ ବି ବ୍ୟକ୍ତି ନୂଆ ଚାକିରିର ଅପେକ୍ଷାରେ ରହିଛନ୍ତି ସେମାନଙ୍କ ପାଇଁ ମଧ୍ୟ ଶୀଘ୍ର ହିଁ ଖୁସିର ଖବର ମିଳିପାରେ। ଆପଣଙ୍କୁ କୌଣସି ଭଲ ସ୍ଥାନରେ ଚାକିରିଟିଏ ମିଳିପାରେ। ବନ୍ଧୁବାନ୍ଧବ ଓ ମିତ୍ରମାନଙ୍କ ସହ ଭେଟ ମନରେ ପ୍ରସନ୍ନତା ଆଣିବ। ନୂଆ କାର୍ଯ୍ୟର ଆରମ୍ଭ କରିବା ପାଇଁ ଆଜିର ଦିନଟି ଆପଣଙ୍କ ପାଇଁ ଶୁଭ। ଲଭ୍ ଲାଇଫ୍ ପାଇଁ ଦିନଟି ଅତ୍ୟନ୍ତ ଶୁଭ। ନିଜ ପାଇଁ ସମୟ କାଢ଼ିବେ। କୌଣସି ନୂତନ କାର୍ଯ୍ୟ ଆରମ୍ଭ ପାଇଁ ଆପଣ ପ୍ଲାନିଂ କରିପାରନ୍ତି।
ପରିବାରର ଆଖପାଖର ଲୋକମାନଙ୍କ ସହ ଆପଣଙ୍କର ସମ୍ପର୍କରେ ମଧୁରତା ଆସିବ, ଦାମ୍ପତ୍ୟ ଜୀବନରେ ସୁଖ ମିଳିବ, ବାହନର ସୁଖ ବି ପ୍ରାପ୍ତ ହେବ। ତେବେ ସ୍ୱାସ୍ଥ୍ୟକୁ ନେଇ ସାମାନ୍ୟ ସଚେତନ ରୁହନ୍ତୁ, କାରଣ କିଛି ଛୋଟମୋଟ ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେଇପାରେ, ଶତ୍ରୁ ବି ଆଜି ଆପଣଙ୍କର ଅହିତ କରିପାରିବେ ନାହିଁ। ତେବେ ଆଜି ଆପଣ ଗୋଟିଏ କଥାର ବିଶେଷ ଧ୍ୟାନ ରଖନ୍ତୁ କି ଆଜିର ଯୋଗ ଏପରି ରହୁଅଛି କି ଆପଣ ଅଜାଣତରେ ଆପଣ କୌଣସି ବିବାଦରେ ଫସିପାରନ୍ତି। ଓ ଆଜି ଆପଣ ଏହି ତିନୋଟି କଥାର ବିଶେଷ ଧ୍ୟାନ ରଖନ୍ତୁ କି ଆଜି କୌଣସି ବି ବିବାଦଠାରୁ ଆପଣ ଦୂରେଇ ରୁହନ୍ତୁ, ଏହାଦ୍ୱାରା ଆପଣଙ୍କର କ୍ଷତି ହୋଇପାରେ। ଲଭ୍ ଲାଇଫ୍ ଓ ଦାମ୍ପତ୍ୟ ଜୀବନ ଦୁଇଟି ଯାକ କ୍ଷେତ୍ର ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ ସାବ୍ୟସ୍ତ ହେବ। ପତିପତ୍ନୀଙ୍କ ମଧ୍ୟରେ ସମ୍ପର୍କ ମଧୁରତାପୂର୍ଣ୍ଣ ରହିବ, ଆକସ୍ମିକ ଧନଲାଭରେ ବି ଯୋଗ ବନୁଅଛି, ପ୍ରପର୍ଟିରୁ ବି ଲାଭ ମିଳିପାରେ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ଘର କିମ୍ବା ଅଫିସର ପୂର୍ବ ଦିଗ ଆଡ଼କୁ କାନ୍ଥରେ ଲାଲ ରଙ୍ଗର ଫୁଲଟିଏ ଲଗାନ୍ତୁ। ଓ ଆଜି ଆପଣ କାହାରି ସହିତ ବି ବିବାଦ କରନ୍ତୁ ନାହିଁ, ଏହା ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ଏବେ ଆସନ୍ତୁ କନ୍ୟାରାଶି ବିଷୟରେ ଜାଣିବା। ଆଜିର ଦିନଟି ଆପଣଙ୍କ ପାଇଁ ଶୁଭ ଫଳଦାୟକ ରହିବ। ଆଜି ଆପଣ ନିଜର ଉର୍ଜା ଦ୍ୱାରା, ନିଜର ହିଁ ପ୍ରେରଣା ଦ୍ୱାରା ଓ ନିଜ ଦ୍ୱାରା ହିଁ ପ୍ରସ୍ତୁତ ମାର୍ଗ ଦ୍ୱାରା ଆଗକୁ ବଢ଼ିଯିବେ। ଆଜି ଆପଣଙ୍କର ପ୍ରତ୍ୟେକ ପ୍ରୟାସ ସଫଳତା ପ୍ରାପ୍ତ କରିପାରେ, ମନୋବଳ ବହୁତ ହିଁ ଦୃଢ଼ ରହିବ, ଯେଉଁ କାରଣରୁ ଲକ୍ଷ୍ୟ ପ୍ରାପ୍ତି ସହଜ ହେବ। ସବୁ ଦିଗରୁ ସଫଳତା ପ୍ରାପ୍ତିର ଯୋଗ ବନୁଅଛି, ଧନର ଲାଭ ହେବ, ନିବେଶର ପ୍ଲାନ୍ କରିପାରନ୍ତି, ଆପଣଙ୍କର ବ୍ୟବହାରରେ ଲୋକମାନେ ପ୍ରଭାବିତ ରହିବେ, ଆପଣଙ୍କୁ ଅଧିକତର କାର୍ଯ୍ୟରେ ଆଜି ସଫଳତା ହିଁ ସଫଳତା ଦେଖିବାକୁ ମିଳିବ। ପାରିବାରିକ ସମ୍ପର୍କ ବି ଆଜି ଆପଣଙ୍କର ମଜବୁତ ହେବ ଓ ମାନସିକ ସ୍ୱାସ୍ଥ୍ୟ ଆପଣଙ୍କର ସାଧାରଣ ରହିବ। ବୟସ୍କ ବ୍ୟକ୍ତିଙ୍କର ସାହାଯ୍ୟ ସହଯୋଗ କରିବେ, ଭାବନାତ୍ମକ ରୂପରେ ବି ସମୟ ଭଲ ରହିବ, ସନ୍ତୁଷ୍ଟ ରହିବେ, ନୂଆ କାର୍ଯ୍ୟର ଆରମ୍ଭ କରିବା ଦିଗରେ ଚିନ୍ତା ବିଚାର କରିବେ, ପରିବାର ପାଇଁ ଓ ନିଜ ପାଇଁ ଅଧିକ ସମୟ ଦେବେ ଓ ସମୟ ଆନନ୍ଦପୂର୍ଣ୍ଣ ବିତିବ। ତେବେ ଆଜି ଆପଣଙ୍କ ପାଇଁ ଗୋଟିଏ କଥା ପ୍ରତି ବିଶେଷ ସାବଧାନ ରହିବାର ଅଛି। ଆଜି ଆପଣ କାହାର ମିଠା କଥାରେ ଆସିପାରନ୍ତି ଓ ଆପଣଙ୍କ ଦ୍ୱାରା ହିଁ ଭୁଲ ହୋଇପାରେ, ଯାହାପାଇଁ ଆପଣ କୌଣସି ବିପଦରେ ପଡ଼ିପାରନ୍ତି ଓ ବିଶେଷ କରି ବିନା ବିଚାରରେ କୌଣସି ଏପରି କଥା କହିବେ ତ ଆପଣ ଫସିପାରନ୍ତି, ଅକାରଣରେ କୌଣସି ସମସ୍ୟାରେ ଛନ୍ଦି ହୋଇପାରନ୍ତି, ମତଭେଦ ହେବାର ପ୍ରବଳ ଯୋଗ ବନୁଅଛି, ତ ଏଥିପ୍ରତି ଅଳ୍ପ ସତର୍କ ରହିବାର ଅଛି। ଲଭ୍ ଲାଇଫ୍ ପାଇଁ ଦିନଟି ସେତେ ଅନୁକୂଳ ନୁହେଁ, ନିଜର କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ, କାରଣ ଆଜି ଆପଣଙ୍କର ସ୍ୱଭାବରେ କ୍ରୋଧ ଅଧିକ ଦେଖାଦେବ। କିନ୍ତୁ ଆର୍ଥିକ ସ୍ଥିତି ଠିକ୍ ରହିବ, ନିଜର ମନୋରଞ୍ଜନ ପାଇଁ କିଛି ଟଙ୍କା ଖର୍ଚ୍ଚ କରିପାରନ୍ତି। ବିଦ୍ୟାର୍ଥୀମାନଙ୍କୁ ଲାଗି ଦିନଟି ଭଲ ନୁହେଁ, ଅଧିକ ପରିଶ୍ରମ ହିଁ କରିବାକୁ ପଡ଼ିବ, ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆଳସ୍ୟପଣ ଓ ଥକାପଣ ରହିବ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ କୌଣସି ଗୋଟିଏ ମାଟିର ପାତ୍ରରେ ହନୁମାନଜୀଙ୍କୁ ବୁନ୍ଦିଆର ଭୋଗ ଲଗାନ୍ତୁ ଓ ଆଜି ଆପଣ କାହାରି ବି ମନରେ ଦୁଃଖ ହେବା ଭଳି ଶବ୍ଦ କୁହନ୍ତୁ ନାହିଁ, ଏହା ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ତେବେ ଆସନ୍ତୁ ତୁଳସୀ ବିଷୟରେ ଜାଣିବା। ଆଜିର ଦିନଟି ଅନୁକୂଳତାରେ ପରିପୂର୍ଣ୍ଣ ହୋଇ ରହିବ, ଆଜି ଭାଗ୍ୟ ବି ଆପଣଙ୍କର ସହିତ ହିଁ ରହିବ। ଆଜି ଆପଣ ସମସ୍ତଙ୍କୁ ସାଥିରେ ନେଇକରି ଯିବାରେ ସଫଳ ରହିବେ, ନିଜର କଥାରେ ଲୋକମାନଙ୍କୁ ମନାଇ ପାରିବେ, କୌଣସି ସାମାଜିକ ସଂଗଠନରେ ଆପଣ ଯୋଡ଼ି ହୋଇପାରନ୍ତି, ଯାହାର ଲାଭ ଆପଣଙ୍କୁ ଆଗକୁ ନିଶ୍ଚୟ ହିଁ ମିଳିବ, କୌଣସି ପୁରୁଣା କାର୍ଯ୍ୟରୁ ଆପଣଙ୍କୁ ଲାଭ ମିଳିବ, କୌଣସି ପୁରୁଣା ଋଣ ଆଜି ଆପଣ ଶୁଝିପାରନ୍ତି, ପୁରୁଣା ମିତ୍ର ଅଚାନକ ଆପଣଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଇବେ, କୌଣସି ଧାର୍ମିକ ଅନୁଷ୍ଠାନର ଆୟୋଜନ ଆଜି ଆପଣ କରିପାରନ୍ତି, ଧନ ରୋଜଗାର ପାଇଁ କିଛି ନୂଆ ଯୋଜନା କରିପାରନ୍ତି, ପରିବାର ମଧ୍ୟରେ ବି ଆଜି ଆପଣଙ୍କର ପ୍ରଭାବ ବିସ୍ତାର ହେବ, ଘର ପରିବାର ସହିତ କୌଣସି ସ୍ଥାନକୁ ବାହାରକୁ ବୁଲିବାକୁ ଯାଇପାରନ୍ତି, କୌଣସି ନୂଆ କାର୍ଯ୍ୟ ଶିଖିବା ପାଇଁ ମନୋବଳେଇ ପାରନ୍ତି, କୌଣସି କାର୍ଯ୍ୟରେ ଭାଇମାନଙ୍କଠାରୁ ସହଯୋଗ ମିଳିବ, ପ୍ରପର୍ଟିର କ୍ଷେତ୍ରରେ ସଫଳତା ନିଶ୍ଚୟ ହିଁ ପ୍ରାପ୍ତ ହେବ, ଆପଣଙ୍କ ପ୍ରତ୍ୟେକ କ୍ଷେତ୍ରରେ ଆଜି ଜୀବନସାଥୀଙ୍କର ସହଯୋଗ ପ୍ରାପ୍ତ ହେବ। ତେବେ ଆପଣଙ୍କ ପାଇଁ ଗୋଟିଏ କଥାରେ ସାବଧାନ ମଧ୍ୟ ରହିବାର ଅଛି କି ଆଜି ଆପଣଙ୍କ ପାଇଁ ଯେଉଁ ବି କାର୍ଯ୍ୟ ଖାସ ଅଟେ ସେଥିରେ ଆଜି ଆପଣଙ୍କୁ ଅଳ୍ପ ସାବଧାନ ରହିବାର ଅଛି। କାହା ସହିତ ପଇସାକୁ ନେଇ କୌଣସି କଥା ଦିଅନ୍ତୁ ନାହିଁ, ନିବେଶଠାରୁ ମଧ୍ୟ ଆଜି ଆପଣ ଦୂରେଇ ରୁହନ୍ତୁ, ଆଖପାଖରେ କୌଣସି ବି ବ୍ୟକ୍ତିଙ୍କୁ ପଇସା ସହିତ ଜଡ଼ିତ କୌଣସି ବି ଉପଦେଶ ଦିଅନ୍ତୁ ନାହିଁ, କେବଳ ଏତିକି କଥାର ଧ୍ୟାନ ରଖିବାର ଅଛି, ବାକି ଦିନଟି ଉତ୍ତମ ରହିବ। ଲଭ୍ ଲାଇଫ୍ ପାଇଁ ଦିନଟି ଶୁଭ, ଦାମ୍ପତ୍ୟ ଜୀବନ ବି ବହୁତ ହିଁ ଭଲ ରହିବ, ଜୀବନସାଥୀଙ୍କଠାରୁ ସମ୍ମାନ ମିଳିବ। କ୍ୟାରିୟର କ୍ଷେତ୍ରରେ ବ୍ୟାପାରୀମାନଙ୍କ ପାଇଁ ଦିନଟି ସାମାନ୍ୟ ଅଟେ, ଚାକିରି କ୍ଷେତ୍ରରେ ମଧ୍ୟ ସ୍ଥିତି ସାମାନ୍ୟ ହିଁ ରହିବ। ଆଜି ବଡ଼ ନିଷ୍ପତ୍ତି ଓ ଦେଣନେଣ କାର୍ଯ୍ୟରେ ସାବଧାନ ରୁହନ୍ତୁ, ବିଦ୍ୟାର୍ଥୀମାନଙ୍କୁ ଆଜି ପଢ଼ାପଢ଼ି କ୍ଷେତ୍ରରେ ଉତ୍ତମ ପରିଣାମ ପ୍ରାପ୍ତ ହେବ, ସ୍ୱାସ୍ଥ୍ୟ ଠିକ୍ଠାକ୍ ରହିଲେ ବି ସାମାନ୍ୟ ସମସ୍ୟା ମଧ୍ୟ ଦେଖାଦେଇପାରେ, ତ ସ୍ୱାସ୍ଥ୍ୟ ସଚେତନ ରହିଲେ କିଛି ସମସ୍ୟା ରହିବ ନାହିଁ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ କୌଣସି ଧାର୍ମିକ ସ୍ଥାନରେ କିମ୍ବା କୌଣସି ବି ବ୍ୟକ୍ତିକୁ ଖଣ୍ଡ ଗୁଡ଼ର ଦାନ କରନ୍ତୁ ଓ ଆଜି ଆପଣ କାହା ଉପରେ ବି ଅଧିକ ଭରସା କରନ୍ତୁ ନାହିଁ, ଏହା ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ଏବେ ଆସନ୍ତୁ ବିଚାରଶି ବିଷୟରେ ଜାଣିବା। ଆଜିର ଦିନଟି ଆପଣଙ୍କ ପାଇଁ ଅନୁକୂଳରେ ଭରି ହୋଇ ଓ ଲାଭକାରୀ ରହିବାର ଅଛି। ବ୍ୟବସାୟର କ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ କୃପା ଦୃଷ୍ଟିରୁ ଆପଣଙ୍କର ପ୍ରଗତିର ମାର୍ଗ ଉନ୍ମୁକ୍ତ ହେବ। ଆଜି ଅଚାନକ ଭାବରେ ଆପଣଙ୍କର ଆୟର ବୃଦ୍ଧି ହେବ, କୌଣସି ଛନ୍ଦି ହୋଇଥିବା ସମସ୍ୟାକୁ ସଜାଡ଼ିବାରେ ଆପଣ ସଫଳ ହୋଇପାରନ୍ତି, ଭାଗ୍ୟ ଆପଣଙ୍କର ସହିତ ହିଁ ରହିବ, ଅଟକି ରହିଥିବା କାର୍ଯ୍ୟ ଆରମ୍ଭ ହୋଇପାରେ। ଯେଉଁ କାର୍ଯ୍ୟକୁ ଆପଣ ଅନେକ ଦିନ ଧରି କରିବା ପାଇଁ ଚିନ୍ତା କରୁଛନ୍ତି
ତାହାର ଆରମ୍ଭ କରିପାରନ୍ତି। କୌଣସି ବୋଝରୁ କିମ୍ବା ଏପରି ସାଥୀଠାରୁ ଆପଣଙ୍କୁ ମୁକ୍ତି ମିଳିପାରେ। କୌଣସି ବି ସମସ୍ୟାରେ ଅନ୍ୟମାନଙ୍କ ସହ ଆଲୋଚନା କରିବା ଦ୍ୱାରା ଆପଣଙ୍କୁ ତାହାର ସମାଧାନ ମଧ୍ୟ ମିଳିପାରେ। ଆପଣଙ୍କୁ ଧନର କ୍ଷେତ୍ରରେ କିଛି ନୂଆ ସୁଯୋଗ ମିଳିବାର ବି ସୁଯୋଗ ପ୍ରାପ୍ତ ହେବ। ଆପଣଙ୍କୁ ପସନ୍ଦ କରୁଥିବା ବ୍ୟକ୍ତି, କୁଟୁମ୍ବ ଓ ପ୍ରିୟଜନଙ୍କ କଥାକୁ ଶୁଣିବାକୁ ଚେଷ୍ଟା କରନ୍ତୁ। ତେବେ ଆଜି ଆପଣଙ୍କ ପାଇଁ ଏହି ଗୋଟିଏ କଥା ପ୍ରତି କେବଳ ସାବଧାନ ରହିବାର ଅଛି। ଆଜି ଆପଣ ଏହି କଥାର ଧ୍ୟାନ ରଖନ୍ତୁ, ଆଜିର ଯୋଗ କିଛି ଏପରି ବନୁଅଛି କି ଆପଣ ଯେଉଁ ସ୍ଥାନରେ କାର୍ଯ୍ୟରତ ଅଛନ୍ତି ସେଠାରେ ଆଜି ଆପଣ ନିଜର ହିଁ କର୍ମ ପାଇଁ ଫସିପାରନ୍ତି। ଏଥିପାଇଁ ଅଳ୍ପ ସାବଧାନ ମଧ୍ୟ ରୁହନ୍ତୁ। ଆପଣଙ୍କର ବିଚାରର ଅଧିକାରୀ ଆପଣଙ୍କ ଉପରେ ବିରକ୍ତ ହୋଇପାରନ୍ତି, ତ ସମୟକୁ ଏପରି ଭାବରେ ହିଁ ଯିବାକୁ ଦିଅନ୍ତୁ। ତା ସହିତ ପରିବାରର କୌଣସି ଗୋଟିଏ କଥାକୁ ଗୁରୁତ୍ୱର ସହିତ ବିଚାର ନକଲେ ଆପଣ କ୍ଷତିରେ ପଡ଼ିପାରନ୍ତି। ଧନର ନିବେଶ ପାଇଁ ଦିନଟି ସାମାନ୍ୟ ଅଟେ, ପରିଶ୍ରମର ଉଚିତ ପରିମାଣ ପ୍ରାପ୍ତ ହେବ। ବ୍ୟାପାରକୁ ବଢ଼ାଇବା ପାଇଁ ଚିନ୍ତା ବିଚାର କରୁଛନ୍ତି ତ ସମୟ ଅନୁକୂଳ ଅଟେ, ଆଗକୁ ଲାଭ ହିଁ ଲାଭ ମିଳିବ। ତା ସହିତ ବିଦ୍ୟାର୍ଥୀମାନଙ୍କ ପାଇଁ ଆଜିର ଦିନଟି ଅଧିକ ପରିଶ୍ରମ ଭଳି ରହିବ, ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ପାଞ୍ଚଟି ଧଳା ରଙ୍ଗର ଫୁଲକୁ ନଦୀ କିମ୍ବା ପୁଷ୍କରିଣୀରେ ଭସାଇ ଦିଅନ୍ତୁ ଓ ଆଜି ଆପଣ କାହାରି ବି ମନରେ ଦୁଃଖ ହେବା ଭଳି ଶବ୍ଦ କୁହନ୍ତୁ ନାହିଁ, ଏହା ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ଏବେ ଆସନ୍ତୁ ଧନୁରାଶି ବିଷୟରେ ଜାଣିବା। ଆପଣଙ୍କ ରାଶି ପାଇଁ ଚନ୍ଦ୍ରମାଙ୍କର ସ୍ଥିତି ଲାଭକାରୀ ରହିବାର ଅଛି। ଯଦି ଆପଣ କୌଣସି ଚାକିରି ପାଇଁ କିମ୍ବା ପଦୋନ୍ନତି ପାଇଁ ପ୍ରୟାସ କରୁଛନ୍ତି ତ ଆପଣଙ୍କୁ ସେହି ସମ୍ବନ୍ଧୀୟ କୌଣସି ସୂଚନା ମିଳିପାରେ। ଆଜି ଆପଣଙ୍କୁ ଘର ପାଇଁ ଅଧିକ ସମୟ ଦେବାକୁ ପଡ଼ିପାରେ। ଆପଣଙ୍କୁ ଆବଶ୍ୟକ ପଡ଼ିଲେ ପରିବାର ପାଇଁ କିଛି ତ୍ୟାଗ ବି କରିବାକୁ ପଡ଼ିପାରେ। ଲଭ୍ ଲାଇଫ୍ ପାଇଁ ଆଜିର ଦିନଟି ଅତ୍ୟନ୍ତ ହିଁ ଭଲ ରହିବ, ସୁଖପ୍ରାପ୍ତିର ଯୋଗ ରହୁଅଛି। ଆଜି ଯେଉଁ ବି କାର୍ଯ୍ୟ କରନ୍ତୁ ଚିନ୍ତା ବିଚାର କରିକି ହିଁ କରନ୍ତୁ, ତ କାର୍ଯ୍ୟ ସମ୍ପନ୍ନ ହେବ, ସ୍ୱାସ୍ଥ୍ୟ ଆପଣଙ୍କର ଭଲ ହିଁ ରହିବ। କୌଣସି ଏପରି କଥା ଆପଣଙ୍କର ସାମ୍ନାକୁ ଆସିପାରେ ଯାହାଦ୍ୱାରା ଆପଣଙ୍କୁ ଭବିଷ୍ୟତରେ ହେବାକୁ ଥିବା ଲାଭ ପାଇଁ କିଛି ସଙ୍କେତ ମିଳିପାରେ। କୌଣସି ଚିନ୍ତା ସମାପ୍ତ ହେବ, ମନରେ ଉତ୍ସାହ ରହିବ, ଧୈର୍ଯ୍ୟର ସହିତ କରାଯାଇଥିବା ନିର୍ଣ୍ଣୟ ଓ କିଛି ବି କାର୍ଯ୍ୟ ବହୁତ ହିଁ ଲାଭ ପ୍ରଦାନ କରିବ। ତେବେ ଆପଣଙ୍କ ପାଇଁ ଗୋଟିଏ କଥାର ଧ୍ୟାନ ରଖିବାର ଅଛି କି ଆପଣଙ୍କର ଗ୍ରହଗୋଚର କିଛି ଏପରି ସଙ୍କେତ ପ୍ରଦାନ କରୁଅଛି କି ଆପଣଙ୍କର କୌଣସି ନିଜର ବ୍ୟକ୍ତି ହିଁ ଆପଣଙ୍କୁ କୌଣସି ସମସ୍ୟାରେ ପକାଇପାରନ୍ତି। ଏଥିପାଇଁ ପଇସା, ସମୟ ଓ ଉର୍ଜା ସବୁକିଛି ଖର୍ଚ୍ଚ ହୋଇପାରେ। ତା ସହିତ ଆପଣଙ୍କର ସରଳତାର ସ୍ୱଭାବ ପାଇଁ ଲୋକମାନେ ଆପଣଙ୍କର ଲାଭ ବି ଉଠାଇପାରନ୍ତି। ଏଥିପାଇଁ ଆଜି ଆପଣଙ୍କୁ ଅଳ୍ପ ସତର୍କ ରହିବାର ଅଛି। ବିବାହିତଙ୍କ ପାଇଁ ଦିନଟି ଶୁଭ, ଜୀବନସାଥୀଙ୍କଠାରୁ ସହଯୋଗ ପ୍ରାପ୍ତ ହେବ। କ୍ୟାରିୟର କ୍ଷେତ୍ରଟି ଆପଣଙ୍କର ଆର୍ଥିକ ପକ୍ଷକୁ ମଜବୁତ କରୁଅଛି। ବ୍ୟାପାରୀମାନଙ୍କୁ ଅଧିକ ଲାଭ ମିଳିପାରେ, ପୌତ୍ରିକ ସମ୍ପତ୍ତିରୁ ବି ଲାଭ ମିଳିପାରେ ଓ ଯଦି ଆପଣ ବିଦ୍ୟାର୍ଥୀ ଅଟନ୍ତି ତ ବିଦ୍ୟାର୍ଥୀଙ୍କ ପାଇଁ ସମୟ ଭଲ ନାହିଁ। ଆପଣ ଚିନ୍ତା କରୁଛନ୍ତି ସଫଳତା ପାଇଁ, ତ ଅଧିକରୁ ଅଧିକ ପରିଶ୍ରମ ହିଁ ଆପଣଙ୍କୁ କରିବାକୁ ପଡ଼ିପାରେ। ସ୍ୱାସ୍ଥ୍ୟ ପୂର୍ବ ଅପେକ୍ଷା ଭଲ ରହିବ, ମାତାଙ୍କର ସ୍ୱାସ୍ଥ୍ୟରେ ବି ସୁଧାର ଆସିଯିବ। ସ୍ୱାସ୍ଥ୍ୟ କ୍ଷେତ୍ରଟି ଆପଣଙ୍କ ପାଇଁ ବହୁତ ହିଁ ଭଲ ରହୁଅଛି। ଆପଣ ଉର୍ଜାବାନ ଓ ସକ୍ରିୟ ରହିବେ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ହନୁମାନଜୀଙ୍କର ମନ୍ଦିରରେ କିମ୍ବା ଗଣେଶଜୀଙ୍କର ମନ୍ଦିରରେ ନଡ଼ିଆଟିଏ ରଖିଦେଇ ଆସନ୍ତୁ ଓ ଆଜି ଆପଣ କାହାରିକୁ ବି ମିଛ କୁହନ୍ତୁ ନାହିଁ, ଏହା ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ଏବେ ଆସନ୍ତୁ ମକର ରାଶି ବିଷୟରେ ଜାଣିବା। ଆଜିର ଦିନଟି ଆପଣଙ୍କ ପାଇଁ ଅତ୍ୟଧିକ ଉର୍ଜା ଓ ସଫଳତା ପ୍ରଦାନ କରିବା ପରେ ଦିନଟିଏ ହୋଇ ରହିବ। ଆଜି ଆପଣ ନିଜକୁ ବହୁତ ହାଲୁକା ଅନୁଭବ କରିବେ, ମାନସିକ ଦୁଶ୍ଚିନ୍ତା ଦୂର ହେବ, ଚାକିରି କ୍ଷେତ୍ରରେ ଲାଗି ରହିଥିବା ଚିନ୍ତା ଦୂର ହେବ, ବ୍ୟାପାର କ୍ଷେତ୍ରରେ କିଛି ନୂଆ ଲୋକ ଆଜି ଆପଣଙ୍କ ସହିତ ଯୋଡ଼ି ହୋଇପାରନ୍ତି, କୌଣସି ମହତ୍ତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ସାକ୍ଷାତ କରିବାର ଯୋଗ ବି ଆଜି ବନୁଅଛି, ଧନଲାଭ ସରଳତାର ସହିତ ହେବ, ମିତ୍ର ଓ ଭାଇ ଭଉଣୀମାନଙ୍କଠାରୁ କୌଣସି ସାହାଯ୍ୟ ସହଯୋଗ ପ୍ରାପ୍ତ କରିବେ, କିନ୍ତୁ ତା ସହିତ ତାଙ୍କର ଓ ଆପଣଙ୍କର ମଧ୍ୟରେ ଅହନ୍ତକୁ ନେଇ ଅର୍ଥାତ୍ ମୁଁପଣକୁ ନେଇ କୌଣସି ସମସ୍ୟା ଆସିପାରେ। ଏଥିପାଇଁ ପରିବାରରେ ଶାନ୍ତି ବଜାୟ ରଖିବା ପାଇଁ ଆପଣ କୌଣସି ବି ପ୍ରକାରର ବାଦ ବିବାଦଠାରୁ ଦୂରେଇ ରୁହନ୍ତୁ। କିଛି ଗୁପ୍ତ ସୂଚନା କିମ୍ବା କିଛି ରହସ୍ୟ କଥା ଆଜି ଆପଣଙ୍କୁ ମିଳିପାରେ। ତା ସହିତ ଏହି କଥା ପ୍ରତି ବି ଆପଣ ଅଳ୍ପ ସାବଧାନ ରହିବାର ଅଛି କି ଆପଣଙ୍କର ଗ୍ରହ ଗୋଚର ସ୍ଥିତି କିଛି ବାଦ ବିବାଦ ଆଡ଼କୁ ସଙ୍କେତ କରୁଅଛି, ତ ଆପଣ ବାଦ ବିବାଦଠାରୁ ଯଥାସମ୍ଭବ ଦୂରେଇ ରୁହନ୍ତୁ। ବାହାରର କୌଣସି ବି ସମସ୍ୟାରେ ବା ବିବାଦରେ ନିଜକୁ ସାମିଲ କରନ୍ତୁ ନାହିଁ, ସାମାନ୍ୟ କଥାରୁ ମଧ୍ୟ କଳହ ଉପୁଜିପାରେ। ତା ସହିତ ସ୍ୱାସ୍ଥ୍ୟକୁ ନେଇ ମଧ୍ୟ ଆଜି କିଛି ସମସ୍ୟା ଦେଖାଦେଇପାରେ। ଆପଣଙ୍କର କିମ୍ବା ଆପଣଙ୍କର ପରିବାରରେ କାହାର ସ୍ୱାସ୍ଥ୍ୟ ଖରାପ ରହିବାର ଯୋଗ ମଧ୍ୟ ବନୁଅଛି, ତ ଅଳ୍ପ ସଚେତନ ରୁହନ୍ତୁ। ଲଭ୍ ଲାଇଫ୍ କ୍ଷେତ୍ର ପାଇଁ ଆଜିର ଦିନଟି ଭଲ ନୁହେଁ, ସମ୍ପର୍କରେ ଦ୍ରୁତଗତିରେ ପରିବର୍ତ୍ତନ ଆସିପାରେ। କ୍ୟାରିୟର କ୍ଷେତ୍ରରେ ଆଜି ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ରହିବ, ସମାଜରେ ବି ଆପଣଙ୍କର ମାନ ପ୍ରତିଷ୍ଠା ବଢ଼ିବ, ନୂଆ ବ୍ୟକ୍ତିଙ୍କ ସହିତ ସାକ୍ଷାତ ଓ ମିତ୍ରତା ହେବାର ବି ଯୋଗ ବନୁଅଛି, ବୟସ୍କ ବ୍ୟକ୍ତିଙ୍କର ସାହାଯ୍ୟ ସହଯୋଗ କରିବେ, ଭାବନାତ୍ମକ ରୂପରେ ବି ସମୟ ଭଲ ରହିବ, ସନ୍ତୁଷ୍ଟ ରହିବେ, ବ୍ୟାପାରୀମାନଙ୍କୁ ଅଧିକ ଲାଭ ମିଳିପାରେ, କୌଣସି ନୂଆ କାର୍ଯ୍ୟ ଆରମ୍ଭ କରିପାରନ୍ତି, କିନ୍ତୁ ଆଜି ବଡ଼ ଧରଣର ନିବେଶଠାରୁ ଦୂରେଇ ରୁହନ୍ତୁ ଓ ବିଦ୍ୟାର୍ଥୀମାନଙ୍କୁ ଆଜି ପଢ଼ାପଢ଼ି କ୍ଷେତ୍ରରେ ସଫଳତା ହିଁ ପ୍ରାପ୍ତ ହେବ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ଗୋଟିଏ ଗୋଲାପ ଫୁଲ ସମ୍ପୂର୍ଣ୍ଣ ଦିନଟି
ନିଜ ପାଖରେ ରଖନ୍ତୁ ଓ ଆଜି ଆପଣ କୌଣସି ଦୂରଯାତ୍ରା କରୁଥିଲେ ସାବଧାନ ରୁହନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ଏବେ ଆସନ୍ତୁ କୁମ୍ଭ ରାଶି ବିଷୟରେ ଜାଣିବା। ଆଜି ଆପଣଙ୍କର ଦିନଟି ମିଳାମିଶାପୂର୍ଣ୍ଣ ରହିବ। କୌଣସି କାର୍ଯ୍ୟରେ ଅଧିକ ଦୌଡ଼ାଦୌଡ଼ି କରିବାକୁ ପଡ଼ିପାରେ, କିଛି କ୍ଷତିରେ ସମ୍ମୁଖୀନ ହୋଇପାରନ୍ତି। ଅଫିସରେ ବି ସହକର୍ମୀ ଆପଣଙ୍କର କାର୍ଯ୍ୟର ବିରୋଧ କରିପାରନ୍ତି, ତେବେ କିଛି ସହକର୍ମୀ ଓ ମିତ୍ର ଆପଣଙ୍କର ପକ୍ଷରେ ବି ରହିବେ। ଆପଣଙ୍କର ସକାରାତ୍ମକ ବିଚାର ଦ୍ୱାରା ଉଚ୍ଚ ଅଧିକାରୀ ଆପଣଙ୍କ ଉପରେ ବହୁତ ପ୍ରସନ୍ନ ରହିବେ। ଆପଣଙ୍କୁ କୌଣସି ପାର୍ସଲ ଦ୍ୱାରା କୌଣସି ଉପଯୋଗୀ ଗିଫ୍ଟ ମିଳିପାରେ, କିନ୍ତୁ ଆଜି ଆପଣଙ୍କର କାହା ସହିତ ବି ବାଦ ବିବାଦ ବି ହୋଇପାରେ। ସେଥିପାଇଁ ଆଜି ପ୍ରତ୍ୟେକଟି କ୍ଷେତ୍ରରେ ଆଜିର ବିଚାର କାହା ଉପରେ ବି ଆପଣ ଲଦନ୍ତୁ ନାହିଁ। ସ୍ୱାସ୍ଥ୍ୟ ସମ୍ବନ୍ଧରେ ବି ଆଜି ଆପଣ ଅଳ୍ପ ସାବଧାନ ରୁହନ୍ତୁ। ବାହାରର ଖାଦ୍ୟପେୟଠାରୁ ବଞ୍ଚିକ ରୁହନ୍ତୁ। କୌଣସି ଗୋଟିଏ ରୋଗ ପାଇଁ ଆପଣଙ୍କୁ ଅଧିକ ଖର୍ଚ୍ଚାନ୍ତ ହେବାକୁ ମଧ୍ୟ ପଡ଼ିପାରେ। ନକାରାତ୍ମକ ବିଚାର ଆଜି ଆପଣଙ୍କ ଉପରେ ପ୍ରଭାବୀ ରହିବେ। ଭାଗିଦାରୀ କାର୍ଯ୍ୟରେ ବି ଆଜି ଆପଣ ସାବଧାନ ହିଁ ରହିବାର ଅଛି। କାର୍ଯ୍ୟକ୍ଷେତ୍ରରେ ବାରମ୍ବାର ପରିବର୍ତ୍ତନ କରନ୍ତୁ ନାହିଁ, ଅନ୍ୟଥା କ୍ଷତିରେ ପଡ଼ିପାରନ୍ତି। ଆଜି ଆପଣ ନିଜର ଆଖପାଖରେ ଯାହା ବି ଘଟୁଛି ସେଥିପ୍ରତି ଧ୍ୟାନ ତ ରଖନ୍ତୁ, କିନ୍ତୁ ନିଜର କାମରେ ହିଁ ମତଲବ ରଖନ୍ତୁ। ଆଜି ଆପଣ ତାହା ହିଁ କରନ୍ତୁ ଯାହା ଆପଣ ମନ କହୁଛି, ସେଥିରେ ଆପଣଙ୍କୁ ସଫଳତା ମିଳିବାର ସମ୍ଭାବନା ବନୁଅଛି। ଲଭ୍ ଲାଇଫ୍ ପାଇଁ ଦିନଟି ଶୁଭ ନୁହେଁ। ପାର୍ଟନରଙ୍କ ସହିତ ମତାନ୍ତର କି ମନାନ୍ତର ଘଟିବାର ଯୋଗ ରହୁଅଛି। ଆପଣଙ୍କର କାରଣରୁ ପାର୍ଟନରଙ୍କର ଆଜି ମୁଡ୍ ବି ଖରାପ ରହିପାରେ। କ୍ୟାରିୟର କ୍ଷେତ୍ରରେ ସରକାରୀ ଚାକିରି କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କୁ ଅଧିକ ସତର୍କ ରହିବାର ଅଛି। କିଛି ବିବାଦର ଯୋଗ ବନୁଅଛି। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟ ସମୟରେ ସମ୍ପନ୍ନ କରିପାରିବେ ନାହିଁ। ପେଟ ସମ୍ବନ୍ଧୀୟ ରୋଗ ମଧ୍ୟ ଦେଖାଦେଇପାରେ, ତ ବାହାରର ଖାଦ୍ୟ ଓ ଅଧିକ ମସଲା ମସଲିଠାରୁ ଦୂରେଇ ରୁହନ୍ତୁ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ବହୁଥିବା ଜଳରାଶିରେ କିଛି କଳାରାଶି ପ୍ରବାହିତ କରନ୍ତୁ, ଓ ଆଜି ଆପଣ କୌଣସି ବି ଅଚିହ୍ନା ବ୍ୟକ୍ତିଙ୍କୁ ଅଧିକ ଭରସା କରନ୍ତୁ ନାହିଁ, ଏହା ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ଏବେ ଆସନ୍ତୁ ମୀନରାଶି ବିଷୟରେ ଜାଣିବା। ଚନ୍ଦ୍ରମାଙ୍କର ସ୍ଥିତି ଆଜିର ଦିନଟିକୁ ଆନନ୍ଦମୟ କରୁଅଛି। ଅଚାନକ ଧନଲାଭ ହୋଇପାରେ। ଆପଣଙ୍କ ଦ୍ୱାରା କରାଯାଇଥିବା ଯୋଜନା ଦ୍ୱାରା ସଫଳତା ମିଳିବାର ସମ୍ପୂର୍ଣ୍ଣ ଯୋଗ ବନୁଅଛି। କ୍ୟାରିୟର କ୍ଷେତ୍ରରେ ଆଗକୁ ବଢ଼ିବାର ସୁଯୋଗ ମିଳିବ। ନିଜର ବିଚାର ଓ କଥା ଦ୍ୱାରା ଅନ୍ୟମାନଙ୍କୁ ନିଜର କଥା ଦ୍ୱାରା ମନାଇ ପାରିବାରେ ସକ୍ଷମ ରହିବେ। କୌଣସି ବଡ଼ କାର୍ଯ୍ୟ ବି ଆପଣଙ୍କର ଶୀଘ୍ର ହିଁ ସମ୍ପନ୍ନ ହେବ। ଆଜି ଆପଣ ଚାକିରି ବଦଳାଇବାର ବିଚାର ବି କରିପାରନ୍ତି। କିଛି ମହତ୍ତ୍ୱପୂର୍ଣ୍ଣ ଲୋକମାନଙ୍କ ସହିତ ମିତ୍ରତା ବି ହୋଇପାରେ। କୌଣସି ଦିଗରୁ ସାହାଯ୍ୟ ଚାହୁଁଛନ୍ତି ତ ମିଳିପାରେ। ଶତ୍ରୁମାନଙ୍କଠାରୁ ବି ବିଜୟ ମିଳିବାର ଯୋଗ ବନୁଅଛି। ପରିବାରଠାରୁ ସାହାଯ୍ୟ ସହଯୋଗ ମିଳିବ। ଆପଣଙ୍କର ମନୋବୃତ୍ତିରେ ବଡ଼ ଧରଣର ସକାରାତ୍ମକ ପରିବର୍ତ୍ତନର ବି ଯୋଗ ରହୁଅଛି। ନିଜର ବିଶେଷ ଗୁଣର ପ୍ରତିଭାରୁ ସାହିତ୍ୟ କ୍ଷେତ୍ରରେ ନୂତନତ୍ୱ ଆଣିପାରିବେ। ଗୃହର ବାତାବରଣ ସୁଖଶାନ୍ତିପୂର୍ଣ୍ଣ ରହିବ। ବ୍ୟବସାୟରେ ସଫଳତା ପ୍ରାପ୍ତ ହେବ ଓ ସହକର୍ମୀମାନଙ୍କର ସହଯୋଗ ବି ଆପଣଙ୍କୁ ନିଶ୍ଚୟ ହିଁ ପ୍ରାପ୍ତ ହେବ। ନିଜର ପ୍ରତିସ୍ପର୍ଦ୍ଧୀଙ୍କଠାରୁ ଗୋଟିଏ ପାଦ ଆପଣ ଆଗରେ ରହିବେ। ଆପଣଙ୍କର ପରିଶ୍ରମ ତୁଳନାରେ ଆପଣଙ୍କୁ ଲାଭ ଅଧିକ ହିଁ ମିଳିବ। କାର୍ଯ୍ୟସ୍ଥଳରେ ସ୍ଥିତି ଭଲ ରହିବ। ତେବେ ଆଜି ଗୋଟିଏ କଥାରୁ ସାବଧାନ ରହିବାର ଅଛି କି ଆଜି ଆପଣ କୌଣସି ବି କାର୍ଯ୍ୟକୁ ବହୁତ ହିଁ ଚିନ୍ତା ବିଚାର କରିକି ହିଁ କରନ୍ତୁ। ବିଶେଷ କରି ଲୋକମାନଙ୍କ ସହିତ କଥା ହେବା ସମୟରେ ବହୁତ ସାବଧାନ ଓ ସତର୍କ ରହିବାର ଅଛି। ଆଜି ଆପଣ କୌଣସି ବି ଏପରି କାର୍ଯ୍ୟରେ ସାମିଲ ହୁଅନ୍ତୁ ନାହିଁ ଯାହାଫଳରେ ଆପଣ କୌଣସି ଝଞ୍ଝଟ ଭିତରକୁ ଫସିଯାଇପାରନ୍ତି। କ୍ୟାରିୟର କ୍ଷେତ୍ରରେ ଆଜିର ପ୍ରତ୍ୟେକ କାର୍ଯ୍ୟ ସହଜରେ ହିଁ ସମ୍ପନ୍ନ ହେବ। ଆପଣଙ୍କର ଆୟରେ ବୃଦ୍ଧି ହେବ। ବିଦ୍ୟାର୍ଥୀଙ୍କ ଲାଗି ମଧ୍ୟ ଆଜିର ଦିନଟି ଅତ୍ୟନ୍ତ ହିଁ ଶୁଭ ସାବ୍ୟସ୍ତ ହେବ। ସ୍ୱାସ୍ଥ୍ୟ ଠିକ୍ଠାକ୍ ରହିବ। ସ୍ୱାସ୍ଥ୍ୟ ସଚେତନ ଓ ଯୋଗ ଓ ବ୍ୟାୟାମ ପ୍ରତି ଧ୍ୟାନ ରଖିବେ ତ ଶରୀର ନିଶ୍ଚୟ ହିଁ ସୁସ୍ଥ ଓ ନିରୋଗ ରହିବ। ତ ଆଜିର ଦିନଟିକୁ ଶୁଭମୟ କରିବା ପାଇଁ ଆଜି ଆପଣ ଗୋମାତାଙ୍କୁ ଗୁଡ଼ ଖାଇବାକୁ ଦିଅନ୍ତୁ, ଓ ଆଜି ଆପଣ କାହାରି ଆଗରେ ବି ନିଜକୁ ବଢ଼ାଇ ଚଢ଼ାଇ କୁହନ୍ତୁ ନାହିଁ, ଏହା ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ।